ଦେଖାଦେବନି ଦ୍ୱନ୍ଦ୍ୱ। ଗୋଟିଏ ତିଥି ବା ଗୋଟିଏ ଦିନରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ପଡ଼ିବ ପର୍ବପର୍ବାଣୀ। ସେଥିପାଇଁ ଆଜି 5 ପଞ୍ଜିକାକୁ ମିଳିଛି ସ୍ୱୀକୃତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବହୁ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରାଜ୍ୟରେ ପ୍ରକାଶ ପାଉଥିବା ବିଭିନ୍ନ ପଞ୍ଜିକାକୁ ନିର୍ଭୁଲ ତ୍ରୁଟିଶୂନ୍ୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ ସଫଳ ହୋଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ 5ଟି ପାଞ୍ଜିର ପାଣ୍ଡୁଲିପି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଜମା ହୋଇଥିଲା। ଆଜି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସେହି ପଞ୍ଜିକା ଉପରେ ଆଲୋଚନା ହୋଇଥିଲା। ଚର୍ଚ୍ଚା ଆଲୋଚନା ପରେ 5ଟି ପାଣ୍ଡୁଲିପିକୁ ଗ୍ରହଣ କରାଯାଇ 5ଟି ପଞ୍ଜିକା ପ୍ରକାଶ ପାଇଁ ସ୍ୱୀକୃତି ଦିଆଯାଇଥିଲା। ସ୍ୱୀକୃତି ମିଳିଥିବା ପଞ୍ଜିକା ଗୁଡ଼ିକ ହେଲା ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଓ ଭାଗ୍ୟଦୀପ ପଞ୍ଜିକା। ସ୍ୱୀକୃତି ମିଳିଥିବା ଏହି ପଞ୍ଜିକାରେ ଭୁଲ ଭଟକା ବା ତ୍ରୁଟି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।